ଖେରସମାର ପୂର୍ବତନ ଭିଡିଓ କୈଳାସ ଚନ୍ଦ୍ରଙ୍କ କଳାକାରନାମାର କାହାଣୀ। 200 କୋଟିରୁ ଅଧିକ ଦୁର୍ନୀତିରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି। ଖେରସମାର ପୂର୍ବତନ ଭିଡିଓ କୈଳାସ ଚନ୍ଦ୍ର ବେହେରା ତାଙ୍କ ନାଁରେ ଅଭିଯୋଗର ତାଲିକା ଲମ୍ବା। 2017ରୁ 6 ବର୍ଷ ଧରି ଖେରସମା ବ୍ଲକରେ କୈଳାସ ଚନ୍ଦ୍ର କରିଛନ୍ତି ବଡ଼ ଦୁର୍ନୀତି। 2018-19ରେ ବ୍ଲକରେ 24 କୋଟି 32 ଲକ୍ଷ ଟଙ୍କାର ମନରେଗା ଯୋଜନାରେ ମିଛ ବିଲ୍, ଖୋଦ ରାଜ୍ୟ ପଞ୍ଚାୟତିରାଜ ବିଭାଗର ଅଧିକାରୀମାନେ ତଦନ୍ତ କରି ସତ ସାମ୍ନାକୁ ଆଣିଥିଲେ। ତେବେ 200 କୋଟିରୁ ଅଧିକ ଦୁର୍ନୀତିରେ ବିଡିଓଙ୍କ ସହ ଅଧିକାରୀ, ସରପଞ୍ଚ, ବିଧାୟକ ଏବଂ ଶାସକ ଦଳର ଛାମ ନେତା ସାମିଲ ଥିବା ଅଭିଯୋଗ ହୋଇଛି। ସ୍ୱତନ୍ତ୍ର ଭାବରେ ଯେଉଁ ଅଫିସରମାନେ ଆସିଥିଲେ ସେମାନେ ତଦନ୍ତ କରି ରିପୋର୍ଟ ଦେଇଥିଲେ ଯେ 24 କୋଟି 32 ଲକ୍ଷ ଟଙ୍କାର ଫଲ୍ସ ବିଲ୍ ଏ 4ଟି ପଞ୍ଚାୟତରେ କରାଯାଇଥିଲା। କିନ୍ତୁ ତାକୁ ଛାଡ଼ିକରି ମଧ୍ୟ ଏରସମା ବ୍ଲକର 25 ପଞ୍ଚାୟତରେ ପାଖାପାଖି 15ରୁ ଉର୍ଦ୍ଧ୍ୱ ପଞ୍ଚାୟତ ରହିଛି, ଯେଉଁଗୁଡ଼ା ଉପକୂଳକୁ ଲାଗିକି ରହିଛି, ଯେଉଁଠି ପ୍ରଶାସନିକ କଳ କବ୍ଜା ବା ପ୍ରଶାସନିକ ଦୃଷ୍ଟିକୋଣରୁ ମିଡ଼ିଆର ପ୍ରଭାବ କମ୍, ସେହିସବୁ ଅଞ୍ଚଳରେ ପାଖାପାଖି 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଫଲ୍ସ ବିଲ୍ ହୋଇଛି। ତେଣୁ ସେ କେସ୍ରେ ବର୍ତ୍ତମାନ ଆମେ ତାଙ୍କ ନାଁରେ କେସ୍ ଫାଇଲ୍ କରିଛୁ ହାଇକୋର୍ଟରେ କୈଳାସ ଚନ୍ଦ୍ର ବେହେରାଙ୍କ ନାଁରେ। ଯିଏ ଦୁର୍ନୀତିଗ୍ରସ୍ତ ଲୋକ ସେ ଯେଉଁଠୁ ଗଲେ ବି ଦୁର୍ନୀତି କରିବ, ସେ ରାଉରକେଲା ଯେଉଁ କଥା ପାଇଁ ତାଙ୍କୁ ଜେଲ୍ ଦଣ୍ଡ ହୋଇଛି, ସେ ଏରସମା ବ୍ଲକରେ ସମ୍ପୂର୍ଣ୍ଣ ଭାବରେ 15ଟି ପଞ୍ଚାୟତରେ ସବୁ ଜାଗାରେ ଦୁର୍ନୀତି ହୋଇଛି। ଏରସମା ବ୍ଲକ ସାରା ସେ ଯେତେଦିନ 7 ବର୍ଷ କାଳ ରହିଲେ ତାଙ୍କର ଦୁର୍ନୀତି ବ୍ୟତୀତ ଅନ୍ୟ କଥା କିଛି ନାହିଁ, ତାଙ୍କର ମାନସିକ ସ୍ତରରେ ଦୁର୍ନୀତିଗ୍ରସ୍ତ ଲୋକ। ଏବଂ ସେଥିପାଇଁ ସରକାରୀ ଦଳର ଯେ ପୂର୍ବତନ ବିଧାୟକଟି ଥିଲେ ଆଉ ବର୍ତ୍ତମାନ ଯେ ବିଧାୟକ ଯିଏ ମନ୍ତ୍ରୀ ଅଛନ୍ତି ସେମାନେ ସମ୍ପୃକ୍ତ। କୈଳାସ ଚନ୍ଦ୍ର ବେହେରା ରାଉରକେଲାରେ ତହସିଲଦାର ଥିବା ସମୟରେ 50,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ। 2019ରେ ଭିଜିଲାନ୍ସ କୋର୍ଟରେ ମାମଲାର ଶୁଣାଣି ପରେ 3 ବର୍ଷ ଜେଲ୍ ଏବଂ 5,000 ଟଙ୍କା ଫାଇନ୍ ମଧ୍ୟ ହୋଇଥିଲା। ତାଙ୍କ ନାଁରେ ରହିଛି 10ରୁ ଅଧିକ ମାମଲା। ସେପଟେ ତାଙ୍କୁ ବଦଳି କରାଯାଇ ଘଟ ଘୋଡ଼ାଇବା ପାଇଁ ଶାସକ ଦଳ ଚେଷ୍ଟା କରୁଥିବା ଅଭିଯୋଗ ହେଉଛି। କିନ୍ତୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି। ଏ ଦୁର୍ନୀତି ସହିତ ପ୍ରଶାସନ ଏବଂ ଶାସକ ଦଳର କୁଜି ନେତାମାନେ ମଧ୍ୟ ସଂଶ୍ଲିଷ୍ଟ ଅଛନ୍ତି ଏବଂ ଏହା ଭିତରେ ଯେତେ ଜିଲ୍ଲାପାଳ ମହୋଦୟ ଆସି ଯେତେବେଳେ ଏଠାରେ ପହଞ୍ଚିଥିଲେ ଏବଂ ତାଙ୍କୁ ମଧ୍ୟ ଏ ବିଷୟରେ ଜଣାଯାଇଥିଲା, କିନ୍ତୁ ସେ ତା'ର କିଛି ନିଷ୍କର୍ଷ ବାହାରି ପାରିଲା ନାହିଁ ଏବଂ ସେ ଏଠାରୁ ତାଙ୍କୁ ମୁକୁଳାଇ ନିଆଯାଇଛି। ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ଏରସମା ବ୍ଲକ କଂଗ୍ରେସ କମିଟି ଖାଲି ନୁହେଁ, ଏରସମା ବ୍ଲକର ସମସ୍ତ 25 ପଞ୍ଚାୟତର ସମସ୍ତ ଜନସାଧାରଣ ନେଇକରି ଏକ ବିରାଟ ଜନ ଆନ୍ଦୋଳନ ପରିଣତ କରାଯିବ। ବିଡ଼ିଓଙ୍କ ସହିତ ଏଇ ଆମର ଆଖପାଖ ଏଇ ଅଞ୍ଚଳର ଯେଉଁମାନେ ଶାସକ ଦଳର ନେତାମାନେ ଅଛନ୍ତି, ନେତା ବୋଇଲେ କୁଜି ନେତାମାନେ, ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି। ସେହି ପରିପ୍ରେକ୍ଷୀରେ କୌଣସି ଦିନ ବିଡ଼ିଓ ବିରୋଧୀଙ୍କ କଥାକୁ କର୍ଣ୍ଣପାତ କରନ୍ତି ନାହିଁ, ତେଣୁ ସମସ୍ତଙ୍କ ଆଧାରେ ଧରାଯାଉ ଏବଂ ସମସ୍ତଙ୍କ କଥାଟା ବାହାରକୁ ଆସୁ, ସାଧାରଣ ଜନତା ଜାଣନ୍ତୁ ଯେ ପ୍ରକୃତରେ ଶାସନ କ୍ଷମତାରେ ରହି ଏମାନେ କିଭଳି ଭାବରେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି। ବିଡ଼ିଓ କୈଳାସ ବେହେରାଙ୍କ ଦୁର୍ନୀତିର କେବେ ହେବ ତଦନ୍ତ? ତାଙ୍କୁ ବଞ୍ଚାଇବା ପାଇଁ କିଏ କରୁଛି ଘଣ୍ଟ ଘୋଡ଼ା ଅଭିଯାନ? ବିଡ଼ିଓ କୈଳାସ ଚନ୍ଦ୍ର ବେହେରା ଏରସମା ବ୍ଲକରୁ 4ଟି ପଞ୍ଚାୟତରୁ 24 କୋଟି ଟଙ୍କାର ଫଲ୍ସ ବିଲ୍ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏ ନେଇ ପଞ୍ଚାୟତ ରାଜ ବିଭାଗ ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ଶାସକ ଦଳର ଛତ୍ରଛାୟା ତଳରେ ରହି ଯିଏକି ବିଡ଼ିଓ ରାତାରାତି ବଦଳି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ ବିଡ଼ିଓକୁ ଭିଜିଲାନ୍ସ ସ୍ୱତନ୍ତ୍ର କୋର୍ଟ ଯିଏକି ପୂର୍ବ କେସ୍ରେ ତାଙ୍କୁ ଗିରଫ କରି 3 ବର୍ଷ ପାଇଁ ଜେଲ୍ ଦଣ୍ଡାଦେଶ ଦେଇଛି। ଏବଂ ଏଠି ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଏରସମାରେ ଯେଉଁ ଦୁର୍ନୀତି ହୋଇଥିଲା 4ଟି ପଞ୍ଚାୟତର ସେ ତଦନ୍ତ କେତେ ମାତ୍ରାରେ ଆଗକୁ ବଢ଼ିବ, ନା ଛତ୍ରଛାୟା ତଳରେ ଶାସକ ଦଳର ଛତ୍ରଛାୟା ତଳରେ ଏ ତଦନ୍ତ ଚାପି ହୋଇ ରହିବ, ଏ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏରସମାରୁ ଗ୍ରାଉଣ୍ଡ ଜିରୋରୁ ଜନ ରାଉତ, ଅର୍ଗସ ନ୍ୟୁଜ୍।